ଅବନ୍ତୀ ନଗର ବୋଲି ଏକ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଥିଲେ ମହାରାଜ ବୀରଧ୍ୱଜ। ବୀରଧ୍ୱଜ ଅତ୍ୟନ୍ତ ପ୍ରଜାବତ୍ସଳ ଓ ସ୍ନେହୀ ସ୍ୱଭାବର ରାଜା ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ନିଜ ପୁଅ ଭଳି ସ୍ନେହ କରୁଥିଲେ ଓ ତାଙ୍କର ପ୍ରତ୍ୟେକ ଦୁଃଖ ସୁଖ ବିପଦ ଆପଦରେ ତାଙ୍କ ସହ ଠିଆ ହେଉଥିଲେ। ଥରେ ରାଜା ବୀରଧ୍ୱଜ ନିଜ ପାତ୍ର ମନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଲେ। ରାଜା ଶିକାର କରି କରି ଜଙ୍ଗଲ ଭିତରେ ଅନେକ ଦୂରକୁ ଚାଲି ଯାଇଥିଲେ। ସେ ସେତେବେଳକୁ ଅତ୍ୟନ୍ତ କ୍ଳାନ୍ତ ହୋଇସାରିଥିଲେ ଓ ଥକି ଯାଇଥିଲେ। ସେହି ସମୟରେ ଅନ୍ୟମନସ୍କ ହୋଇ ରାଜା ବୀରଧ୍ୱଜଙ୍କର ପାଦ ହଠାତ୍ ଏକ ନାଗସାପର ହୁଙ୍କା ଉପରେ ପଡ଼ିଗଲା। ରାଜାଙ୍କ ପାଦ ପଡ଼ି ସେ ହୁଙ୍କାଟି ଭାଙ୍ଗିଗଲା ଓ ତା ସହିତ ନାଗୁଣୀ ଦେଇଥିବା ଅଣ୍ଡା ମଧ୍ୟ ସବୁ ଭାଙ୍ଗିଗଲା। ଏସବୁ ଦିଗ ପ୍ରତି ରାଜା ଧ୍ୟାନ ନ ଦେଇ ନିଜ ପାତ୍ର ମନ୍ତ୍ରୀକୁ ଧରି ଶିକାର ସାରି ପୁଣି ଥରେ ନିଜ ରାଜ୍ୟକୁ ଫେରିଆସିଲେ। ନାଗନାଗୁଣୀ ବାହାରେ ବୁଲୁଥିଲେ। ସେ ଯେତେବେଳେ ତାଙ୍କ ହୁଙ୍କା ପାଖକୁ ଫେରିଆସିଲେ, ଫେରିଆସି ଦେଖନ୍ତି ତ ତାଙ୍କ ହୁଙ୍କା ଭାଙ୍ଗି ଯାଇଛି ଆଉ ତା ସହିତ ନାଗୁଣୀ ଦେଇଥିବା ଅଣ୍ଡା ମଧ୍ୟ ଭାଙ୍ଗି ଯାଇଛି। ନାଗୁଣୀ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ଏସବୁ ଦେଖି ନାଗସାପ ଖୁବ୍ ଜୋରରେ ରାଗିଗଲା ଆଉ ବହୁତ ଜୋରରେ ଗର୍ଜନ କରିବାକୁ ଲାଗିଲା। ସେ ନାଗସାପ ପୂର୍ବ ଜନ୍ମରେ ଜଣେ ତପସ୍ୱୀ ଥିଲେ। ସେ ଅଭିଶାପ ପାଇ ଏ ଜନ୍ମରେ ନାଗସାପ ହୋଇ ଜନ୍ମ ହୋଇଥିଲେ। ତେଣୁ ସେ ନିଜ ଯୋଗ ବଳରେ ଜାଣିପାରିଲେ ଯେ ଅବନ୍ତୀ ନଗରର ରାଜା ବୀରଧ୍ୱଜ ତାଙ୍କ ଅଣ୍ଡା ସବୁକୁ ଭାଙ୍ଗିଛନ୍ତି। ତେଣୁ ନାଗସାପ ସୁ ସୁ ଗର୍ଜନ କରି ରାଜାଙ୍କୁ ମାରିବା ପାଇଁ ଅବନ୍ତୀ ନଗର ଆଡ଼କୁ ଧାଇଁବାକୁ ଲାଗିଲା। ଏ କଥାକୁ ଅବନ୍ତୀ ନଗରର ମହାମନ୍ତ୍ରୀ ଆଗୁଆ ଜାଣିପାରିଲେ। ତେଣୁ ସେ ରାଜା ବୀରଧ୍ୱଜଙ୍କ ପାଖକୁ ଯାଇ କାଳସର୍ପ ତାଙ୍କୁ ଦଂଶନ କରିବାକୁ ଆସୁଛି ବୋଲି କହିଲେ। ଏ କଥା ଶୁଣି ରାଜା ବୀରଧ୍ୱଜ ଖୁବ୍ ଜୋରରେ ଡରିଗଲେ ଆଉ ଏହାର ପ୍ରତିକାର ବିଷୟରେ ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀ କହିଲେ, ମହାରାଜ, ସେ କାଳସର୍ପ କବଳରୁ ବଞ୍ଚିବାକୁ ହେଲେ ସେ ଆସୁଥିବା ରାସ୍ତାରେ ସୁସ୍ୱାଦୁ ଖାଦ୍ୟ ସବୁ ଆମେ ସଜେଇ କରି ରଖିଦେବା। ସାପ ହେଲା ଜଙ୍ଗଲୀ ଜନ୍ତୁ। ସେ ସବୁ ସୁଆଦିଆ ଖାଦ୍ୟ ଖାଇ ସେ ତା ରାଗ ଭୁଲିଯିବ ଆଉ ତା ମନ ଖୁସି ହେଇଯିବ। ସେୟା ହିଁ ହେଲା। ସାପ ଆସୁଥିବା ରାସ୍ତାରେ ଭଲ ଭଲ ଖାଦ୍ୟ ସବୁକୁ ସଜେଇକି ରଖିଦିଆଗଲା। ସାପ ସୁ ସୁ ଗର୍ଜନ କରି ରାଜମହଲ ଆଡ଼କୁ ଖୁବ୍ ରାଗରେ ଜୋର ଜୋରରେ ଦୌଡ଼ି ଆସୁଥାଏ। ହେଲେ ବାଟରେ ସବୁ ସୁସ୍ୱାଦୁ ଖାଦ୍ୟ ଦେଖି ତାର ଲୋଭ ହେଲା ଆଉ ସେ ଅଟକି ଯାଇ ଗୋଟିଏ ମୁଣ୍ଡରୁ ସେ ସୁଆଦିଆ ଖାଦ୍ୟ ସବୁକୁ ଖାଇବାରେ ଲାଗିଲା। ଖାଦ୍ୟ ଖାଇ ଖାଇ ଯାଇ ରାଜମହଲ ପାଖରେ ପହଞ୍ଚିଗଲା। ସେତେବେଳକୁ ତା ପେଟ ପୁରି ଯାଇଥିଲା ଆଉ ତା ମନ ଭିତରେ ଥିବା ସବୁ ରାଗ ଦୂରେଇ ଯାଇଥିଲା। ସାପ ରାଜାଙ୍କ ଉପରେ ବହୁତ ଖୁସି ହେଇଗଲା ଆଉ ରାଜାଙ୍କୁ କହିଲା, ଆପଣ ନିଜ ଇଚ୍ଛାରେ ଏକ ବର ମାଗନ୍ତୁ, ମୁଁ ଆପଣଙ୍କୁ ଦେବି। ହେଲେ ତା ପୂର୍ବରୁ ରାଜଉଆସରେ ଥିବା ସବୁ ଲୋକମାନଙ୍କୁ ବାହାରକୁ ଯିବା ପାଇଁ କୁହନ୍ତୁ। ରାଜା ବୀରଧ୍ୱଜ ମହଲରେ ଥିବା ସବୁ ଲୋକମାନଙ୍କୁ ବାହାରକୁ ଯିବା ପାଇଁ ଆଦେଶ ଦେଲେ। ରାଜମହଲରେ ଥିବା ଲୋକମାନେ ବାହାରକୁ ଯାଇସାରିଲା ପରେ ରାଜା କହିଲେ, ମୋତେ ଏମିତି ଏକ ବର ଦିଅନ୍ତୁ ଯେଉଁ ବର ପାଇଲେ ମୁଁ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଭାଷାକୁ ବୁଝିପାରିବି। ସାପ ରାଜାଙ୍କୁ ତାଙ୍କ ମନ ମୁତାବକ ବରଟି ଦେଇଦେଲା ଆଉ ବର ଦେଇସାରି କହିଲା, ମହାରାଜ, ମୋର ବି ଗୋଟିଏ ସର୍ତ୍ତ ଅଛି। ଯଦି ଆପଣ ଏ ପାଇଥିବା ବର ବିଷୟରେ କାହାକୁ କୁହନ୍ତି ତାହେଲେ ଆପଣଙ୍କ ଛାତି ଫାଟିଯିବ ଆଉ ଆପଣ ମରିଯିବେ। ତେଣୁ ଯେତେ ବାଧାବିଘ୍ନ କି ଅସୁବିଧା ଆସିଲେ ଆପଣ ଏ ବର ବିଷୟରେ କାହାକୁ କିଛି କହିବେନି। ଏତିକି କହି ସାପ ସେଠୁ ବିଦାୟ ନେଲା। ଏ ଘଟଣାକୁ କିଛି ଦିନ ବିତି ଯାଇଥାଏ। ଦିନେ ରାଜା ଭୋଜନ କରି ବସିଥାନ୍ତି ଆଉ ତାଙ୍କ ଆଗରେ ରାଣୀ ବି ବସିଥାନ୍ତି। ରାଜା ଘିଅ ଅନ୍ନ ଖାଉଥାନ୍ତି। ଏହି ସମୟରେ ଦୁଇଟି ପିମ୍ପୁଡ଼ି ସେହି ବାଟ ଦେଇ ଯାଉଥିଲେ। ପିମ୍ପୁଡ଼ି ଦୁଇଟି ସ୍ୱାମୀ ସ୍ତ୍ରୀ ଥିଲେ। ପୁରୁଷ ପିମ୍ପୁଡ଼ିଟିକୁ ତା ସ୍ତ୍ରୀ ପିମ୍ପୁଡ଼ି କହିଲା, ଘିଅ ଅନ୍ନ ଭାରି ବାସ୍ନା ହେଉଛି, ମୋର ଖାଇବାକୁ ଇଚ୍ଛା ହେଉଛି, ତମେ ରାଜାଙ୍କ ଥାଳିରୁ ଦିଟା ଅନ୍ନ ଆଣି ମୋତେ ଦଉନ। ପୁରୁଷ ପିମ୍ପୁଡ଼ିଟି କହିଲା, ତୁ ପାଗେଳି ହେଇଗଲୁ ନା କ'ଣ? ମୁଁ ଯଦି ରାଜାଙ୍କ ଖାଇବା ଥାଳିକୁ ଯିବି, ରାଜା ତାଙ୍କ ଆଙ୍ଗୁଠିରେ ମୋତେ ଚିପିଦେବେ, ମୁଁ ମରିଯିବି, ଆଉ ତୋ ପାଇଁ ଖାଇବା କ'ଣ ଆଣିବି? ରାଜା ତ ସମସ୍ତଙ୍କ ଭାଷା ବୁଝିପାରୁଥିଲେ। ତେଣୁ ଏ କଥାକୁ ଶୁଣି ରାଜା ଟିକେ ହସିଦେଲେ ଆଉ ଦିଟା ଅନ୍ନ ନେଇ
ତଳେ ପକାଇଦେଲେ ଏବଂ ପୁଣି ଆହୁରି ଜୋରରେ ହସିବାକୁ ଲାଗିଲେ। ରାଣୀ ଆଗରେ ଥାଇ ଏହାକୁ ଦେଖୁଥିଲେ। ରାଜା କାହିଁକି ହସିଲେ ବୋଲି ରାଣୀ ତାଙ୍କୁ ପଚାରିଲେ। ରାଜା କହିଲେ, ମୁଁ ଏକଥା କହିପାରିବିନି। ରାଣୀ କିନ୍ତୁ ବହୁତ ଜୋରରେ ଜିଦ୍ ଧରିଥିଲେ ଏବଂ ରାଜାଙ୍କୁ ବାରମ୍ବାର ପଚାରିଥିଲେ ଯେ ଆପଣ କାହିଁକି ହସିଲେ ମୋତେ କୁହନ୍ତୁ ମହାରାଜ। ରାଜା କହିଲେ, ମୁଁ ଯଦି ତୁମକୁ ଏକଥା କହିବି ତାହେଲେ ମୋ ଛାତି ଫାଟିଯିବ ଆଉ ମୁଁ ମରିଯିବି। କିନ୍ତୁ ରାଣୀ ରାଜାଙ୍କର ଏ କଥାକୁ ଅବିଶ୍ୱାସ କରିଥିଲେ। ସେ ଭାବିଲେ ରାଜା ମିଛ କହୁଛନ୍ତି। ତେଣୁ ସେ ପୁଣି ଥରେ ଜୋରରେ ଜିଦ୍ ଧରିଲେ ଏବଂ ଏ କଥାର କାରଣ ଜାଣିବା ପାଇଁ ଚାହିଁଲେ ଯେ ରାଜା କାହିଁକି ହସୁଥିଲେ। ରାଣୀଙ୍କର ଜିଦ୍ ଦେଖି ରାଜା କହିଲେ ଯେ ହଉ ଠିକ୍ ଅଛି, ମୁଁ ତୁମକୁ ଏକଥା କହିବି, କିନ୍ତୁ ମୋ ଛାତି ତ ଫାଟିଯିବ, ମୁଁ ମରିଯିବି। ତେଣୁ ଏକଥା କହିବା ପୂର୍ବରୁ ମୁଁ ଶ୍ରୀକ୍ଷେତ୍ର ଯିବା ପାଇଁ ଚାହୁଁଛି। ସେଇଠି ଜଗନ୍ନାଥଙ୍କ ଆଗରେ ଦର୍ଶନ କରି ତୁମକୁ ସବୁ କଥା କହିଦେବି। ରାଜାଙ୍କ କଥାରେ ରାଣୀ ରାଜି ହେଲେ ଏବଂ ଶ୍ରୀକ୍ଷେତ୍ର ଯିବା ପାଇଁ ସମୟ ଧାର୍ଯ୍ୟ କରାଗଲା। ନିର୍ଦ୍ଧାରିତ ସମୟ ଦିନ ରାଜା, ରାଣୀ, ପାତ୍ର, ମନ୍ତ୍ରୀ ସମସ୍ତେ ଠିକ୍ ସମୟରେ ଶ୍ରୀକ୍ଷେତ୍ର ଯିବା ପାଇଁ ସକାଳୁ ସକାଳୁ ବାହାରିଗଲେ। ଏମିତି କିଛି ବାଟ ଯାତ୍ରା କରିବା ପରେ ବାଟରେ ଏକ ନଦୀ ପଡ଼ିଲା ଆଉ ନଦୀ ପାଖରେ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ସମୟରେ ନଦୀ କୂଳରେ ବିଶ୍ରାମ ନେଇ ତା ପରଦିନ ନଦୀ ପାର ହୋଇଯିବା ପାଇଁ ସମସ୍ତେ ସ୍ଥିର କଲେ। ନଦୀ କୂଳରେ ତମ୍ବୁ ଟଣା ହେଲା ଏବଂ ସମସ୍ତେ ତମ୍ବୁ ତଳେ ରାତ୍ରି ଯାପନ କଲେ। ରାଜାରାଣୀ ବିଶ୍ରାମ ନେଇଥିବା ଜାଗାରେ ସେଠି ଏକ ଗଛ ଡାଳରେ ଦୁଇଟି କୋଇଲି ଝଗଡ଼ା ଲାଗିଥାନ୍ତି। ସ୍ୱାମୀ କୋଇଲଟି ସ୍ତ୍ରୀ କୋଇଲି ଉପରେ ଖୁବ୍ ଜୋରରେ ରାଗିଗଲା ଆଉ କହିଲା, ତୁ କ'ଣ ଏ ରାଜା ଭଳି ମୋତେ ମୂର୍ଖ ଭାବୁଛୁ ନା କ'ଣ, ଯିଏ ତା ସ୍ତ୍ରୀ କଥାରେ ପଡ଼ି ମରିବା ପାଇଁ ଯାଉଛି। ରାଜା ତ ସମସ୍ତଙ୍କ ଭାଷା ବୁଝିପାରୁଥିଲେ, ତେଣୁ କୋଇଲି ଦୁଇଟିର କଥା ରାଜା ଶୁଣୁଥିଲେ। ସେ ବୁଝିପାରିଲେ ଯେ ସତରେ ଏ ପୁରୁଷ କୋଇଲିଟି ଠିକ୍ କଥା କହିଛି, ମୁଁ ରାଣୀ ପାଇଁ ମରିବାକୁ ଯାଉଛି। ପୁରୁଷ କୋଇଲିଟି ପୁଣି କହିଲା, ମୁଁ ଯଦି ଏ ମୂର୍ଖ ରାଜା ଜାଗାରେ ଥାଆନ୍ତି ତାହେଲେ ରାଣୀକୁ ଫାଶୀ ଦଣ୍ଡ ଦେଇଥାନ୍ତି। ପୁରୁଷ କୋଇଲିଟିର କଥା ଶୁଣି ରାଜା ତା ପରଦିନ ସକାଳୁ ପାତ୍ର, ମନ୍ତ୍ରୀ ଏବଂ ରାଣୀକୁ ଧରି ରାଜ୍ୟକୁ ଫେରି ଆସିଥିଲେ ଏବଂ ରାଣୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ତାପରେ ରାଜା ବୀରଧ୍ୱଜ ଆଉ ଏକ ନୂଆ ରାଣୀକୁ ବିବାହ କରି ଖୁସିରେ ରହି ପ୍ରଜା ପାଳନ କଲେ।